ଜିଲ୍ଲାରୁ ଏବେ ଯେଉଁ ଯେଉଁ ନୂଆ ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଗଲାକାଲି ବା ଆଜି, ସେ ସମସ୍ତ ଆସିଛନ୍ତି ଗୁଜୁରାଟରୁ। ଆଜି ମଧ୍ୟ ରିପୋର୍ଟ ଯେଉଁ କେସ୍ ତକ ହେଇଛି ସବୁତକ ମଧ୍ୟ ଗୁଜୁରାଟରୁ ଆସିଛନ୍ତି। ଆମେ ବର୍ତ୍ତମାନ କୌଣସି ବ୍ଲକ୍ ବା କୌଣସି ଜିପିର ନାମ ସ୍ପଷ୍ଟ ଭାବରେ ଏଇଥିପାଇଁ କହୁନାହୁଁ ଯେ ସେମାନେ ଯେବେଠାରୁ ବାହାର ରାଜ୍ୟରୁ ଆସିଛନ୍ତି ଜିଲ୍ଲା ଲେବୁଲରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେମାନଙ୍କୁ ବ୍ୟାଚ୍ ୱାଇଜ୍ ଗୋଟିଏ ଗୋଟିଏ TMCରେ ରଖାଯାଉଛି ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ରଖାହେଉଛି। ତ ସେମାନଙ୍କର ପର୍ମାନେଣ୍ଟ ରେସିଡ଼େନ୍ସ ଯେଉଁ ଗାଁ, ଯେଉଁ ପଞ୍ଚାୟତ, ଯେଉଁ ବ୍ଲକ୍, ସେଇଟା ରେଲେଭାଣ୍ଟ ହେଉନାହିଁ, ଯେହେତୁ ସେମାନେ ସେ ଗାଁକୁ, ସେ ପଞ୍ଚାୟତକୁ ଯାଇନାହାନ୍ତି ଏବଂ ସେ ପଞ୍ଚାୟତ ବା ସେ ଗାଁକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉନାହିଁ। ତେଣୁ ବିଭିନ୍ନ ବ୍ଲକ୍ର ଲୋକମାନେ ମଧ୍ୟ ଗୋଟିଏ ବ୍ଲକ୍ରେ ବା ଗୋଟିଏ ଅର୍ବାନ୍ ଲୋକାଲ ବୋର୍ଡ଼ରେ ଗୋଟିଏ TMCରେ ରହିପାରନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା କରାହେଉଛି ସେଇ TMC ବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇକି ହିଁ ଘୋଷଣା କରାଯାଉଛି ଏବଂ ସେଥିରେ ବହୁତ ବ୍ଲକ୍ରୁ ଲୋକ ମଧ୍ୟ ଅଛନ୍ତି, ବହୁତ ଅଲଗା ଅଲଗା ଜିପିରେ ଅଛନ୍ତି। ଏବଂ ଆଜିର ଯେଉଁ କେସ୍ ଗୁଡ଼ିକ ରିପୋର୍ଟ ହେଇଛି ସେ ସମସ୍ତ ହେଉଛନ୍ତି ସୁରଟରୁ ଆସିଛନ୍ତି ଏବଂ ସେମାନଙ୍କର ଥର୍ମାଲ ସ୍କାନିଂରେ ତାଙ୍କର ଆବଶ୍ୟକତା ପଡ଼ିବାରୁ ଆମେମାନେ ସ୍କ୍ୱାବ୍ ତାଙ୍କର ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର ହେଲ୍ଥ ପୋର୍ଟାଲ ଆପଣ ଦେଖିଛନ୍ତି, ବର୍ତ୍ତମାନ ସୁଦ୍ଧା 31 କେସ୍ ରିପୋର୍ଟ ହେଇଛି ଭଦ୍ରକ ଜିଲ୍ଲା କେସ୍। ସାର୍, ବର୍ତ୍ତମାନ ଯେଉଁମାନେ ଆସିଛନ୍ତି 6 ନୂଆ କରୋନା ପଜିଟିଭ, ସେମାନେ ସରକାରୀ ଯେଉଁ ଆମର ବ୍ୟବସ୍ଥା ହେଇଛି ଜିଲ୍ଲା ହେଡ଼କ୍ୱାର୍ଟରେ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନା ପଞ୍ଚାୟତ ଲେବୁଲରେ ହେଇଛି ନା ଆପଣଙ୍କର ନୋଡ଼ାଲ ସେଣ୍ଟରରୁ ହେଇଛି? ସେମାନେ ବ୍ଲକ୍ ଲେବୁଲରେ ଆମର ଯେଉଁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ଅଛନ୍ତି, ଆମେ କୌଣସି ଜିପିକି ସେମାନେ ଯାଇନାହାନ୍ତି। ବର୍ତ୍ତମାନ ସୁଦ୍ଧା କଣ୍ଟେନମେଣ୍ଟ ଜୋନ୍ କେତେ ଉଠିଛି ସାର୍? ଆମେ ବର୍ତ୍ତମାନ ଏମାନେ ଯେଉଁ ଆସିଛନ୍ତି ଅଲରେଡ଼ି ସେ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଯେତେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି 14 ଦିନ ପରେ ଉଠାହେଉଛି, 14 ଦିନ ପରେ ଆମେ ଉଠାଇ ଦେଉଛୁ ଯଦି ନୂଆ କେସ୍ ଆ ଭିତରେ ନାହିଁ। କିନ୍ତୁ ଏବେ ଯେଉଁ ଆପଣ ମେ ମାସରେ ଆପଣ ଦେଖିବେ, ମେ ମାସ 3 ତାରିଖ ପରଠାରୁ କୌଣସି ବ୍ଲକ୍ର କୌଣସି ଜିପିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇନାହିଁ, ଯେହେତୁ ସେମାନେ ବର୍ତ୍ତମାନ ସୁଦ୍ଧା TMCରେ ରହୁଛନ୍ତି। ଯେତେ ଲୋକ ବର୍ତ୍ତମାନ ସୁଦ୍ଧା ଆମକୁ ଜିଲ୍ଲା ସ୍ତରରେ ଆସି ପହଞ୍ଚୁଛନ୍ତି, ଭଣ୍ଡାରୀ ପୋଖରୀ ITI ପାଖରେ ଆମେ ଜିଲ୍ଲା ସ୍ତରୀୟ ରେଜିଷ୍ଟ୍ରେସନ୍ ସେଣ୍ଟର କରିଛୁ, ସେଇଠୁ ଡାଇରେକ୍ଟଲି ବସ୍ରେ ଆମେମାନେ ବ୍ଲକ୍ ଲେବୁଲରେ ଗୋଟିଏ ଗୋଟିଏ TMCକି ପଠାଉଛୁ, ଯେଉଁଠିକି ଗୋଟିଏ TMC ସାଚୁରେଟ୍ ହୋଇଗଲା ପରେ ଆଉ ଗୋଟିଏ TMCକି ପଠାଇବୁ। ଯଦି କୌଣସି ଲୋକ ରେଳ ଷ୍ଟେସନ୍କୁ ଏପର୍ଯ୍ୟନ୍ତ କରିବା ପାଇଁ ଆମକୁ ନିର୍ଦ୍ଦେଶନାମା ସେପରି ଭାବରେ କିଛି ଆସିନାହିଁ ବର୍ତ୍ତମାନ ସୁଦ୍ଧା।